ବୃହତ୍ ଅର୍ଥନୀତିରେ ପରିଣତ ହେବ ବୋଲି ମୋର ଅନୁମାନ ଅନ୍ୟପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅର୍ଥନୀତିକ ଗବେଷଣା ରିପୋର୍ଟରେ ମଧ୍ୟ ସମାନ ଆଶାଜନକ ତଥ୍ୟ ପ୍ରକାଶ ପାଇଛି ରିପୋର୍ଟ ଅନୁସାରେ ଦୁଇହଜାର ସତେଇଶ ମସିହା ସୁଦ୍ଧା ଭାରତ ଜର୍ମାନୀକୁ ଟପି ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ହେବ ସେହିପରି ଦୁଇହଜାର ଅଣତିରିଶ ସୁଦ୍ଧା ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ର ହେବ ଭାରତ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟୋମାସରେ ଭାରତର ଜି ଡିପି ଅଭିବୃଦ୍ଧି ତେର ଦଶମିକ ପାଞ୍ଚ ପ୍ରତିଶତ ରହିଛି ଏହି ହାରରେ ଭାରତ ଚଳିତ ଆର୍ଥିକ ବର୍ଷରେ ସର୍ବାଧିକ ଅଭିବୃଦ୍ଧି ହାସଲକାରୀ ଦେଶରେ ପରିଣତ ହେବ 2014 रे चौध र विश्व जिडिपिएर भारत र अंश मात्र 2.4 दशमिक चारि प्रतिशत थाहा छ जहाँकि एन दशमिक प्रतिशत कु वृद्धि पाइछि अन्य प्रगति सूचकाङ्कले मध्य भारत र स्थिति सुधार आसीछि वर्तमान ब्रिटेनको पछाडि पकाई विश्व रे भारत पञ्चम बृहत अर्थनीति रो देश हुन्छ दुई हजार एकै वर्ष र शेष त्रयमास भारत अर्थनैतिक अभि ब्रिटेन ठु अधिक रो भारत विश्व रो पञ्चम सर्वबृहत

ପାଞ୍ଚ ଅର୍ଥନୀତି ମଧ୍ୟରେ ସ୍ଥାନ ପାଇଛି ଆସନ୍ତା ଆଠ ବର୍ଷ ମଧ୍ୟରେ ଏହା ତୃତୀୟ ସ୍ଥାନକୁ ଉଠିବ ବୋଲି ଅର୍ଥନୀତିଜ୍ଞ ମାନେ ଆଶା ପ୍ରକାଶ କରିଛନ୍ତି ଦୁଇ ହଜାର ଏକୋଇଶ ଶେଷ ତିନି ମାସରେ ଭାରତ ଏହି ସଫଳତା ହାସଲ କରିଛି ଦଶ ବର୍ଷ ତଳେ ଏହି ତାଲିକାରେ ଭାରତ ଏକାଦଶ ସ୍ଥାନରେ ରହିଥିଲା ହେଲେ ବ୍ରିଟେନ୍ ଦଶନ୍ଧି ତଳେ ପଞ୍ଚମ ତାଲିକାରେ ରହିଥିଲା ବିଶ୍ୱ ଅର୍ଥନୀତି ଆକଳନ ଅନୁଯାୟୀ ପ୍ରତିବର୍ଷ ସାତ ପ୍ରତିଶତ ହାରରେ ଭାରତର ଅର୍ଥନୀତି ବୃଦ୍ଧି ପାଇଛି ମାର୍ଚ୍ଚ ସୁଦ୍ଧା ଭାରତର ତ୍ରୈମାସିକ ନମିନାଲ ଟ୍ରାସ୍ ଟର୍ମ ଥିଲା ଚଉବନ ଦଶମିକ ସାତ ବିଲିୟନ ଡଲାର ହେଲେ ସେହି ସମୟରେ ବ୍ରିଟେନ୍ ଥିଲା ଆଠଶହ ଷୋହଳ ବିଲିୟନ ଡଲାର ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଏଇଟା